କଳିଯୁଗ କେମିତି ଆରମ୍ଭ ହୋଇଥିଲା ଚାଲନ୍ତୁ ଜାଣିବା। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଦୋଳିରେ ଶୋଇଥିଲେ ହଠାତ୍ ତାଙ୍କ ପାଦରେ ଆସି ଗୋଟେ ତୀର ବାଜିଲା। ତୀର ବାଜିଲା ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କର ନିଦ ଭାଙ୍ଗିଗଲା। ସେତେବେଳକୁ ଆସି ପ୍ରଭୁଙ୍କ ପାଦରୁ ରକ୍ତ ବାହାରୁଥାଏ। ସେଇଠି ହଠାତ୍ ପ୍ରଭୁଙ୍କର ମୃତ୍ୟୁବରଣ ହୋଇଗଲା। ସେଇଠୁ ଯିଏ ତୀର ମାରିଥିଲା ସିଏ ଆସି ଦେଖିଲା ବେଳେ ପ୍ରଭୁ ଶ୍ରୀକୃଷ୍ଣ ସେ ରାଜାମାନଙ୍କୁ ଡାକରା ପଠାଇଲା। ରାଜାମାନେ ସବୁ ଆସିଲେ। ରାଜାମାନେ ଆସି ପହଞ୍ଚିଲା ବେଳକୁ ସେତେବେଳକୁ ଶ୍ରୀକୃଷ୍ଣ ମୃତ୍ୟୁ ହୋଇଯାଇଛି। ତାପରେ ତାଙ୍କୁ ଶ୍ମଶାନକୁ ନେଇକି ଗଲେ। ଶ୍ମଶାନରେ କାଠ ଫାଟ ଲଦିକି ତାଙ୍କୁ ଅଗ୍ନି ସଂଯୋଗ କଲେ। ଅଗ୍ନି ସଂଯୋଗରେ ତ ଶ୍ରୀକୃଷ୍ଣଙ୍କର ସବୁ ଅଂଶ ଜଳିଗଲା, ହେଲେ ତାଙ୍କ ହୃଦୟଟା ଜଳିଲା ନାହିଁ। ହୃଦୟଟା ଯେମିତି ଜଳିଲା ନାହିଁ ସମସ୍ତେ ଚିନ୍ତିତରେ ରହିଲେ। ସେଇ ହୃଦୟଟାକୁ ଯାହାକୁ ଆମେ କହୁଛେ ବ୍ରହ୍ମକୁ ଆଣିକି ସମୁଦ୍ରରେ ଭସେଇ ଦେଲେ। ବ୍ରହ୍ମ ଯେମିତି ସମୁଦ୍ରରେ ଭାସି ଭାସି ଯାଉଥାଏ, କିଛି ସମୟ ପରେ ବ୍ରହ୍ମଟା ଦାରୁ ହୋଇଗଲେ। ଦାରୁ ହୋଇଯିବା ମାତ୍ରେ କିଛି ଦିନ ଗଲା ପରେ ରାଜାଙ୍କୁ ସ୍ୱପ୍ନ ଆସିଲା। ଶ୍ରୀକୃଷ୍ଣ ସ୍ୱପ୍ନାଇଲେ ମୁଁ ଓଡ଼ିଶା ଉପକୂଳ ହୋଇଗଲାଣି। ହଠାତ୍ ରାଜା ସକାଳୁ ଉଠି ଯାଇ ଦେଖିଲା ବେଳକୁ ସମୁଦ୍ର କୂଳରେ ବ୍ରହ୍ମ ଲାଗିଛି। ସେ ବ୍ରହ୍ମଟାକୁ ରାଜା ନେଇକି ଗଲେ। ରାଜା ମନ୍ତ୍ରୀଙ୍କୁ କହିଲେ ଜଣେ ବିଶ୍ୱକର୍ମା ଠିକ୍ କର, ଏହି ଦାରୁ ବ୍ରହ୍ମକୁ ଆମେ ଶ୍ରୀକୃଷ୍ଣ ରୂପରେ ପରିଣତ କରିବା। ସେହି ଟାଇମ୍ରେ ଜଣେ ବୃଦ୍ଧ ଜଣକ ଆସିଲେ, କହିଲେ ମୁଁ ତିଆରି କରିଦେବି। ତାଙ୍କୁ ସେ ଘର ଭିତରେ ଛଡ଼ା ହେଇଗଲା। 21 ଦିନ ପର୍ଯ୍ୟନ୍ତ ସେ ଘର ଭିତରେ ରହିଲେ। କାଠ ଶବ୍ଦ ବି ଠକ୍ ଠାକ୍ ଠକ୍ କିଛି ବି ଶୁଭିଲା ନାହିଁ। ରାଜା ମନରେ ବହୁ ଚିନ୍ତା ରହିଲା। ହଠାତ୍ ଖୋଲି ଦେଲା ବେଳକୁ ଜଗନ୍ନାଥଙ୍କର ହାତ ନାହିଁ ଗୋଡ଼ ନାହିଁ, ସେମିତି ବସିଛନ୍ତି। ସେଇଠୁ ଆରମ୍ଭ ହୋଇଗଲା କଳିଯୁଗ।